हरे कृष्ण समस्त को षडभुज दास चैनल को समस्त को स्वागत। समस्त गुरुवर्ग वैष्णव भक्त बुद्ध आश्रय रही आपण को मु भिडटी देखे देवाई चाहूँगी। आपण पाखे भिडटी पहुँचे देवाई चाहूँगी। देखु आज माताजी मैंने आज संध्यारू अमणिया लगी परिवा अमणिया चलचे। काली जेहेतु एकादशी तो से एकादशी प्रसाद रे अन्न निषेध से अमृतभंडा अमणिया चली ये समय टी अधिका लगे। चोपा छड़ेवा अमणिया करवा समय टी लगे। तापर देखिपे सब प्रकार एकादशी सामग्री आसी रही जमीक पणस एपटे कदली आहरी भंडार रही अंगूर कदली पाचिला अमृतभंडा एमती सब फल आसी रही डालिंब आदि। आज रातिर प्रसाद रे आमे किछि पाक करिनु। आज भगवान श्री जगन्नाथ साक्षात महाप्रसाद को दर्शन आउ महाप्रसाद को आनंद आज भक्त मैंने नेउछंती। आसंतु देखिबा महाप्रसाद रे कौन कौन महाप्रसाद होइछंती आ किभली भावे भक्त मैंने महाप्रसाद रो आनंद नेउछंती। आपण पाखे भिडियो को पहुँचे देवी। आपण मैंने समस्ते प्रत्येक व्यक्ति जो मैंने भिडियो को देखि पारथिबे समस्ते महाप्रसाद दर्शन करेंगे। ये भाव में कदलीपत्र प्रभु मैंने आनी जो मैंने महाप्रसाद सेवन पर व्यवस्था जहाँ को द्वारा रखा जाए पूजारी मैंने आनी आपण मान देखे दूची। ये सुशांत प्रभु वीडियो कर लगी भक्तों वीडियो स्मृति आकार रखिए बोली भावुंट। महाप्रसाद को अल्प समय देखेबी। अधिका समय प्रसाद हॉल रे भिड़ करने अनुमति नहीं कारण हॉल रे बहुत संख्यार भक्त प्रसाद पाँच सब माँ मैंने प्रसाद पाँच तेणुक जगार भिड़ करवा ठीक हेनी। ये देखो महाप्रसाद अन्न ये प्रभुजी मैंने प्रसाद बांटुं प्रसाद सब दौरान प्रभुजी मैंने डालमा अच्छी बेसर अच्छी डालमा बेसर सोले प्रभु कहते जय जगन्नाथ। देखु पायस कहते प्रभु मैंने पायस बेसर अच्छी बेसर कुड़ुआरे विशेष भाव एमती माताजी मान सब प्रसाद पाँच आपण मानक देखे दे बहुत श्रद्धार सह प्रसाद पाँच। देश विदेश राज्य दूर देश अन्य राज्य प्रत्येक भक्त सम्मेलन में उत्सव आनंद नौकरी। आप जानी माताजी दर्शन हेले शिवलक्ष्मी माताजी प्राय भक्त कम चिन्हती। पट्टामुंडी इस्कन भक्तर बहुत अच्छा जेहेतु षडभुज प्रभु भी पट्टामुंडी तो से कहीदेली महाप्रसाद को प्रणाम करंतु। ये हूँ महाप्रसाद साक्षात महाप्रसाद को दर्शन आउ पूजारी का दर्शन। बर्तमान आम गहन में अमरीश प्रभु आसी पहुँचिकी मत प्रसाद विषय कहते। हरे कृष्ण। बेसी समय
ପ୍ରସାଦ ହଲ୍ରେ ସମୟ ନ ଦେଇଥିବାରୁ କ୍ଷମା ଚାହୁଁଛି, କାରଣ ଭକ୍ତ ସଂଖ୍ୟା ଅଧିକା, ଏତେ ସମୟ ରହିବା ପାଇଁ ଅନୁମତି ନାହିଁ, ଭିଡ଼ ହୋଇପାରେ, ମହାପ୍ରସାଦ କେଉଁଠି ଗୋଡ଼ରେ ବାଜିବାର ସମ୍ଭାବନା ଅଛି, ତ ତେଣୁ ଅପରାଧ ଲାଗିପାରେ, ସେଥିପାଇଁ ପ୍ରଭୁ ପଳେଇ ଆସିଲି। ଏଇଠି ଦେଖନ୍ତୁ ପ୍ରଭୁ ସେବାରେ ଅଛନ୍ତି, ସେବାରତ ଅବସ୍ଥାରେ, ଆଉ ବାରମଜା ପ୍ରଭୁଙ୍କ ହାତରେ ବର୍ତ୍ତମାନ। ଯେଉଁମାନେ ଚାହିଁବେ ମହାପ୍ରସାଦ ପାଇବେ, ବାରମଜାର ସ୍ୱାଦ ନେବେ। এই ଜାଗାରେ କାଲି ଦୀକ୍ଷା ମହୋତ୍ସବ ହେବ, ତ ବୈଷ୍ଣବ ଭକ୍ତମାନେ ଏ ଟେଣ୍ଟ ବାନ୍ଧିଛନ୍ତି ନିଜ ହାତରେ, ଅନ୍ୟ ବାହାରି କୌଣସି ଟେଣ୍ଟ ବାଲା ଆସିନାହାନ୍ତି, କାହିଁକିନା ଏଇ ଯେଉଁ ସାମଗ୍ରୀ ଲାଗିଛି ଏସବୁ ଇସ୍କନର, ଆଉ ଭକ୍ତମାନେ ମନ୍ଦିରର ସାମଗ୍ରୀ ସବୁ ଗାଡ଼ିରେ ଲୋଡ଼ କରିଥିଲେ। ଆମେ ଗାଡ଼ି ସହିତ ନେଇକି ଆସିଥିଲୁ, ଆପଣଙ୍କୁ ମୁଁ ଦେଖାଇଥିଲି ପୂର୍ବ ଭିଡ଼ିଓରେ ଯେ ଆମେ କିଭଳି ଗାଡ଼ିରେ ନେଇକି ଆସିଥିଲୁ ସବୁ ଜିନିଷ ଲୋଡ଼ କରିକି। ତ ଏଇଭଳି ଭାବରେ ସାଜସଜା ହେଇଛି, ଲାଇଟ୍ର ବ୍ୟବସ୍ଥା ଏବେ ହେଇନି, କାରଣ ଦିନରେ ପ୍ରୋଗ୍ରାମ ହେବ, ଦିନରେ ଦୀକ୍ଷା ମହୋତ୍ସବ ହେବ, ଲାଇଟ୍ର ବ୍ୟବସ୍ଥା ହେଇନି। ତ ଇଏ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ବାଟିକା, ଯେଉଁଠି ଆମର ଭକ୍ତ ସମ୍ମିଳନୀ ଚାଲିଛି। ସମ୍ମୁଖରେ ଦେଖିପାରୁଥିବେ କ'ଣ ଭି ବ୍ରାଞ୍ଚର ଗୋଟେ ହୋଟେଲ ଅଛି, ଆଉ ଏଇଟା ହେଉଛି ଚକ୍ରତୀର୍ଥ ରୋଡ଼। ଏଇ ଗାଡ଼ିରେ ଆମେ ଜିନିଷ ନେଇକି ଆସିଥିଲୁ, ମାଲପତ୍ର ସବୁ ନେଇକି ଆସିଥିଲୁ। ତ ଗାଡ଼ିଟି ଆମର ଏଇଭଳିଆ ଆକାରରେ ଥୁଆ ହେଇଛି ଗେଟ୍ ଆଗରେ, କାରଣ ରଖିବା ପାଇଁ ଆଉ ଜାଗା ନାହିଁ, ଦରକାର ପଡ଼େ କାରଟା ବାହାରିଲେ ଅସୁବିଧା ହେବ। ଆଜି ବହୁତ ଭିଡ଼, କାରଣ ସାକ୍ଷାତ ମହାପ୍ରସାଦ ଆସିଛନ୍ତି ଆଜି, ଭଗବାନ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ। ଯେଉଁ ମହାପ୍ରସାଦର ପାଇବାର ସୁଯୋଗ ସ୍ୱୟଂ ମହାଦେବଙ୍କ ପାଇଁ, ମା ପାର୍ବତୀଙ୍କ ପାଇଁ ଉପଲବ୍ଧି ନଥିଲା, ମହାଦେବ ପାଇ ଦେଇଥିଲେ, ଏଭଳି କୁହାଯାଏ। ତ ଏଇଭଳିଆ ମହାପ୍ରସାଦ ପାଇଁ ଭକ୍ତ ଶ୍ରଦ୍ଧା କରନ୍ତି, ଆଉ ଆସନ୍ତି ମହାପ୍ରସାଦ ପାଇବା ପାଇଁ ଇଚ୍ଛା କରନ୍ତି। ଆଜିର ଭିଡ଼ିଓଟି ଏହିପରି ଭାବରେ, ଆଉ ସକାଳେ ମଧ୍ୟାହ୍ନ ସମୟରେ ମୋର ଯାହା ସକାଳେ ଆଉ ମଧ୍ୟାହ୍ନ ସମୟ ଏକା କଥା, କାରଣ ଆଜି ଗୋଟିଏ ଟାଇମ୍ ପାକ ହୋଇଥିଲା, ଆଉ ମହାପ୍ରଭୁଙ୍କ ପାଖରେ ଭଗବାନଙ୍କ ପାଖରେ ଭୋଗ ହୋଇଥିଲା। ତ ଆମେ ପୋଟଳ ରସା କରିଥିଲୁ, ଖଟା କରିଥିଲୁ, ଅନ୍ନ, ଡାଲି ଆଉ ବଏଲ୍ ସବ୍ଜି ଗୋଟେ କରିଥିଲୁ। ବଏଲ୍ ସବ୍ଜି ସରିଯାଇଛି ନାହିଁ, ଆଉ ରୁଟି ମାତାଜୀମାନେ ରୁଟି କରିଥିଲେ, କାରଣ ବାହାରୁ ଅନେକ ଭକ୍ତ ସବୁ ଆସନ୍ତି। ଓଡ଼ିଆ ପଖାଳ ସକାଳେ ହେଇଥିଲା, ପଖାଳ ମଧ୍ୟ ସରିଯାଇଛି। ତ ବାହାରୁ ଯେଉଁମାନେ ଆସନ୍ତି ସେ ରୁଟି ପ୍ରିୟ, ଯେଉଁମାନେ ରୁଟି ପ୍ରିୟ ରୁଟି ପାଇବେ ତାଙ୍କ ପାଇଁ ହେଇଥିଲା। ଆଜି ଏଇଭଳି ଭାବରେ ଭିଡ଼ିଓ କରିବା ପାଇଁ ସମୟ ମିଳିଲାନି, ସେଥିପାଇଁ କ୍ଷମା ଚାହିଁବି। ଏ ହେଉଛି ଆମର ରୋଷଶାଳା, ଆଉ ସେପଟ ଷ୍ଟୋର, ଏପଟ ଅମଣିଆ ସ୍ଥାନ, ଏପଟ ପରିବା ଷ୍ଟୋର। ଆଜି ରୋଷେଇ ଆମର ଚୁଲାରେ ହେଇଥିଲା, କାଠ ଚୁଲିରେ, ଏଇପଟେ କାଠ ଚୁଲି, କାଲି ଦୀକ୍ଷା ମହୋତ୍ସବ ଯେଉଁଠି ହେଉଛି। ଏହିପରି ଭାବରେ ଆଜିର ପ୍ରସାଦର କାର୍ଯ୍ୟକ୍ରମ, ପାକ କାର୍ଯ୍ୟକ୍ରମ ଶେଷ ହୋଇଛି। ତ ଆଜିର ଭିଡ଼ିଓଟି ମଧ୍ୟ ଶେଷ ହୋଇଛି। ମାତାଜୀମାନେ ଏଠି ବହୁତ ପରିଶ୍ରମ କରୁଛନ୍ତି, ରାତି ଦିନ ପରିଶ୍ରମ କରୁଛନ୍ତି। ମାନେ ମାତାଜୀମାନେ ସମସ୍ତେ ପରିବା ଅମଣିଆ କରିବାଠୁ ନେଇ ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ହରେ କୃଷ୍ଣ। ଏଇଭଳିଆ ଭକ୍ତ ମିଳିବା ଦୁର୍ଲଭ, ସେବା ଏଇଭଳିଆ କରିବା ଦୁର୍ଲଭ, ଭକ୍ତ ମିଳିବା ଭାରି ଦୁର୍ଲଭ। ସମସ୍ତଙ୍କୁ ହରେ କୃଷ୍ଣ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। କୌଣସି ଭୁଲ ତ୍ରୁଟି ଥିଲେ ଭକ୍ତମାନେ, ବୈଷ୍ଣବ ଭକ୍ତମାନେ କିମ୍ବା ଅନ୍ୟ ଯାହାକୁ ମନରେ ଆଘାତ ଲାଗେ, ଆଜ୍ଞା କ୍ଷମା କରିବେ। ହରେ କୃଷ୍ଣ ସମସ୍ତଙ୍କୁ।